ଫଟୋ ହେଇଗଲା ତ ମାନେ ମତ ମତ କଣ ହଲଉଛୁ କାନା ଦେଲୁ ଚୁପାଡ ଦେଲୁ ତାକୁ ପୁଣି ମୁଁ ଚୁପା ମାଗୁଛି ରେକର୍ଡିଂ କରିକି ଆଡେ ଖାଇଦେବୁ ତୁ ଆସିପାରିବୁନି ନାଲି ଆମ୍ବ ଏଇ ତ ନାଲି ଆମ୍ବ ଏଇ ଜଳ ନା ପଡିବ ତୋର ନାଇଁ ତୁ ମୁଁ କୋଉଠି ନସିବି ମତେ କହନ୍ତି ମୁହଁରେ ଆମକୁ ଟିକେ ଦଉଛୁ ଆମେ କରିବୁନି ଆମେ ଟିକେ କରିବୁନି ନା ନାଲି ଆମ୍ବ ୟା ଟିକେ ମୁହଁଟା ଦେଖଉନ ହେଲା କଣ ଗଲଉଛି ନା କଣ ଏଇ ମୁଁ ଖାଇନି ରେ ଆରମ୍ଭ କର ଫଟୋ